ଦୁର୍ଭାଗ୍ୟଜନକ କଥା, କାରଣ ଆମେ କୌଣସି ହିଂସାକାଣ୍ଡକୁ କେହି ପ୍ରୋତ୍ସାହିତ କରିବା ଉଚିତ ନୁହେଁ, ନିଜେ ସମ୍ପୃକ୍ତ ହେବା ଉଚିତ ନୁହେଁ। ମାନେ ଏ ଘଟଣାକୁ ନିଜେ ଯେତେ ଶବ୍ଦରେ କଲେ ମଧ୍ୟ ନିନ୍ଦା କମ୍ ହେବ, ସ୍ୱାଧୀନ ବିଚାର ଯିଏ ରଖିପାରିବ ଏବଂ ଯଦି କେଉଁଠି ବ୍ୟତିକ୍ରମ ହେବ ତା'ର ମଧ୍ୟ ଅନ୍ୟ ଫୋରମ୍ ଅଛି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ। ମାନେ ଏ ଘଟଣାକୁ ନିଶ୍ଚିତ ଭାବେ ନିନ୍ଦା କରୁଛି, ସବୁଠୁ ସାଧୁବାଦ ଜଣାଉଛି ଜିଲ୍ଲା ପ୍ରଶାସନକୁ ଏବଂ ନିର୍ବାଚନ କମିଶନକୁ, ସମସ୍ତ ଘଟଣା ଗୁରୁତର ନେଇ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଯେଉଁ ତାଙ୍କ କାର୍ଯ୍ୟାନୁଷ୍ଠାନ ତତ୍ପରତାର ସହିତ ହେଇଛି। ନିଶ୍ଚିତ ଭାବରେ ସେଭଳି ତ ହେଇଛି, ଏତେ ଶୀଘ୍ର ନର୍ମାଲିଜ୍ ମାନେ ଧରା ହୁଅନ୍ତିନି। ସାର୍ ଆଉ ଗୋଟେ କଥା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ଏକ୍ସାମ୍ପଲ୍ ଆଜ୍ଞା। ସାର୍ ଆଉ ଗୋଟେ କଥା କୁହାଯାଉଛି, ଯେଉଁ ତିନିଟା ପର୍ଯ୍ୟାୟରେ ନିର୍ବାଚନ ହେଲା, ସବୁଠୁ ଅଧିକା ପଲିଟିକାଲ୍ ଭାଇଲେନ୍ସ ଯାଜପୁରରେ ହେଲା। ଅପୋଜିସନ୍ କହୁଛନ୍ତି ଯେ ଯାଜପୁର ବର୍ତ୍ତମାନ ହିଂସାର ପେଣ୍ଠସ୍ଥଳୀ ହେଇଛି। ଯାଜପୁର ଆଦୌ ହିଂସାରେ ନୁହେଁ, କାଁ ଭାଁ ଘଟଣା ଘଟିଛି, ଯେଉଁଠି ବି ହିଂସାକାଣ୍ଡ ହେଇଛି ରିପୋଲିଂ ହେଉଛି, ସେଠି କେହି ମାନିପୁଲେସନ୍ କରି ଭୋଟ୍ ନେଉନାହାନ୍ତି। ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ ତିନି ଜାଗାରେ 23 ତାରିଖ ଦିନ ରିପୋଲିଂ ହେବ। ସେଥିରେ ଗୋଟିଏ ଦୁଇଟି ଜାଗାରେ ଅଭିଯୋଗ ହେଲା ନିର୍ବାଚନ ଠିକ୍ ଭାବରେ ପରିଚାଳିତ ହେଇନି, ଆଉ ଗୋଟେ ଜାଗାରେ ପ୍ରିଜାଇଡିଂ ଅଫିସର ଭୁଲ କାରଣରୁ ହେଲା, କିନ୍ତୁ ହିଂସାକାଣ୍ଡ କରୁଛି।